집이고. 아? 꽈르고. 몰라. दर्शक बंधु तरंग टीवी रो लोकप्रिय धारावाहिक झियो अमर नुआ बो सीरियल को त आपण माने खूब देखुथिबे सेथिरे आसु कैरेक्टर अभिनय करथिबा अभिनेत्री शीतल पटनायक को मध्ये आपण माने खूब भलसे जानिथिबे तेबे फ्रेंड्स झियो अमर नुआ बो सीरियल टी को छाडी दे चंदी अभिनेत्री शीतल पटनायक तेबे कोन पई से सीरियल टी को छाडीले जानिबा पूर्वपुरु प्रथमे हम चैनल को सब्सक्राइब करनथु एवं पाखरे आसीथिबा घंटे घंटी को बजाई दियंथु ବନ୍ଧୁଗଣ ତେବେ ଯାହା ଶୁଣିବାକୁ ମିଳୁଛି ଅଭିନେତ୍ରୀ ଆଶୁ ଏହି ସିରିଏଲରେ ଅଭିନେତ୍ରୀ ଭୂମିକାରେ ଅଭିନୟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ କିନ୍ତୁ ସିରିଏଲ କର୍ତ୍ତୃପକ୍ଷ ତାଙ୍କୁ ନେଗେଟିଭ କ୍ୟାରେକ୍ଟର ପାଇଁ ସିଲେକ୍ଟ କରିଥିଲେ ଆଶୁଙ୍କୁ ସବୁବେଳେ ଅଭିନେତ୍ରୀ ଭୂମିକାରେ ଦେଖି ଆସୁଥିବା ତାଙ୍କ ଦର୍ଶକଙ୍କୁ ନେଗେଟିଭ କ୍ୟାରେକ୍ଟର ପସନ୍ଦ ଆସିନଥିଲା ଏବଂ ଆଶୁଙ୍କର ନେଗେଟିଭ କ୍ୟାରେକ୍ଟର ମଧ୍ୟ ଏତେ ଆକର୍ଷଣୀୟ ନଥିଲା ତେବେ ଫ୍ରେଣ୍ଡସ୍ ଅନ୍ୟ ଏକ କାରଣଟି ହେଉଛି ତାଙ୍କୁ ଖୁବ୍ ଶୀଘ୍ର ଏକ ନୂଆ ଚ୍ୟାନେଲ ଷ୍ଟାର କିରଣରେ ତାଙ୍କୁ ଏକ ସିରିଏଲ ଦେଖିବାକୁ ମିଳିବ ତେବେ ଏହି କାରଣ ପାଇଁ ସେ ଛାଡ଼ି ଦେଇଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ତେବେ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରନ୍ତୁ ସେ ପର୍ଯ୍ୟନ୍ତ ମୁଁ ରହିଲି ନମସ୍କାର।